ଏବଂ ମୋର ବଡ଼ ଭାଇ ଭଉଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା। ଆଜି ଏହି ଶିଶୁ ସଭା କାଳାଂଶରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ସ୍ଥିତ ଓଡ଼ିଆ ବଜାରଠାରେ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ ତାଙ୍କ ପିତାଙ୍କ ବିଶେଷ ଭକ୍ତି କରୁଥିଲେ। ସେ ଏକ ମେଧାବୀ ଛାତ୍ର ଥିଲେ। ସେ 1913 ମସିହାରେ ମିଶନାରୀ ସ୍କୁଲରୁ ପାଠପଢ଼ା